ভাই 500 টাকা তেল দাও না। না না চেঞ্জ হয়ে যাবো না। দেখা হয়নি তো তোমার তেল দাও না। না না চেঞ্জ হয়ে যাবো না। হয়নি। হ্যাঁ না তুই নেই যে ফাইনাল 500 টাকা নয় মাইক না গেল মাল দিতে হবে। ভাই ପୁଣି କଣ ହେଲା? ଏ ତତ୍ତ୍ୱ କେତେ ଟଙ୍କା? ଇସ୍ ଏ ତତେ ମାନୁରେ ଏଟା ହଉଛି ସନଗ୍ଲାସ କୁହାଯାଏ। କେତେ ଟଙ୍କା ତତ୍ତ୍ୱ? ଏଟା ହଉଛି 100 ଟଙ୍କା ଗୋଟା। ହଁ ଭାଇ ଏ ଗୋଟେ ତତ୍ତ୍ୱ ଦିଅ। ଏ ତତ୍ତ୍ୱ ଦିଅ। ଭାଇ ହଉଛି ନା ତା? ଭାଇ ହିରୋ ଆଉ। ଭାଇ ଏବେ ତ 500 ଟଙ୍କା ଦେବ। ଭାଇ କେନା ଦେଖିନା ପୁରା କୋଶ୍ଚିନ୍ ହେଇଯିବ। ଏନିଅ କଣ ନେଇ କଣ? ଆରେ ଖୁଚୁରା ପାଇଁ ପା ତୁମେ ମତେ ପଠେଇ ଚଢ଼େଇ ଆସିଥିଲ। ମୋ ବେପାର ହେଲା ପଇସା ବି ମିଳିଗଲା। ନାଇଁ ଯାଅ ଯାଅ ଯାଅ। ନାଇଁ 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 କେନା ନାଇଁ ତାଙ୍କୁ ନାଇଁ ନାଇଁ ଆରେ ସାତଶହ ଭିତରେ ନାଇଁ ଅଛି। ନାଇଁ